ବର୍ତ୍ତମାନ ଆମ ପାଖରେ ବହୁତ ଲିମିଟେଡ୍ ଆଇଟମ୍ ଅଛି, ଯେ ମାଣ୍ଡିଆ କୁକିଜ୍ ଅଛି, ଲଡ଼ୁ ଅଛି, ମିକ୍ସଚର୍ ଅଛି, ସେଓ ଅଛି, କୁକିଜ୍ରେ ବହୁତ ଭେରାଇଟିଜ୍ ଆମ ପାଖେ ଆଭେଲେବଲ୍ ଅଛି। ଏଇଠି ଆକ୍ଚୁଆଲି ବର୍ତ୍ତମାନ କୁକିଜ୍ ତ ମାଣ୍ଡିଆ ଆଇଟମ୍ର ବେଶୀ ଲୋକ ଜାଣିନାହାନ୍ତି। ଆଗ ଯୁଗରେ ଯେଉଁ ତମ୍ପା ଜାଉ ଖାଇକି ଅଛନ୍ତି, ତ ଲୋକମାନେ ବୁଝିପାରୁନାହାନ୍ତି କି ମାଣ୍ଡିଆରେ କୁକିଜ୍ ହେଇପାରୁଛି। କିନ୍ତୁ ଲୋକାଲି ଯେଉଁଟା ଲଡ଼ୁ ବନା ହେଉଛି କିମ୍ବା ଆରିସା କାକରା ବନା ହେଉଛି, ସେଇଟା ବହୁତ ଲୋକମାନେ ପ୍ରିଫର କରୁଛନ୍ତି। ଲୋକମାନେ ଯେଉଁ ଆସୁଛନ୍ତି, ତ ମାଣ୍ଡିଆର ହେଲ୍ଥ ବେନିଫିଟ୍ ଉପରେ ଆମେ ତାଙ୍କୁ କହୁଛୁ, କାହିଁକି ମାଣ୍ଡିଆ ଖାଇବା ଉଚିତ, କ'ଣ କ'ଣ ନ୍ୟୁଟ୍ରିସନାଲ୍ ଭାଲ୍ୟୁ ଅଛି ଏଇଥିରେ। ତା ଛଡ଼ା ଆମେ କେମିତି ଖାଲି ମାଣ୍ଡିଆର ଜାଉ ତମ୍ପାର ସବଷ୍ଟିଟ୍ୟୁଟ୍ରେ କେମିତି ଅଲଗା ଆଇଟମ୍ କରିକି ଆମେ ମାଣ୍ଡିଆଟାକୁ କନଜ୍ୟୁମ୍ କରିପାରିବୁ, ସେଇପାଇଁ ଆମେ ତାଙ୍କୁ ସଚେତନ କରୁଛୁ।